ସ୍ୱାଗତ ପିଲାମାନେ। ଶିକ୍ଷା ସଂଯୋଗ ତରଫରୁ ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ ପଢ଼ିବା। ତେବେ ପାଗ କହିଲେ କଣ ବୁଝିବେ? ପାଗ କହିଲେ ସାଧାରଣତଃ କୌଣସି ଏକ ଦିନର, ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ ବୁଝାଇଥାଏ। ସେମିତି ଏଇ ଜଳବାୟୁର ପ୍ରଭାବ ପରିବେଶ ଉପରେ ଏବଂ ଆମ ଉପରେ ସଦାସର୍ବଦା ପଡ଼ିଥାଏ। ଯେମିତି ସକାଳେ ଓ ସଞ୍ଜବେଳେ ସାଧାରଣତଃ ଆମେ ଥଣ୍ଡା ଅନୁଭବ କରନ୍ତି ଏବଂ ମଧ୍ୟାହ୍ନରେ ଗରମ ଲାଗେ। ଗ୍ରୀଷ୍ମ କାଳରେ ଟାଣ ଖରା ଯୋଗୁଁ, ତୁମମାନେ ଜାଣିଛ, ସକାଳୁଆ ସ୍କୁଲ ହେଇଯାଏ। ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ଅଥବା ବର୍ଷା ହେଉଥିଲେ ଆମେ ମେଘୁଆ ପାଗ ହୋଇଛି ବୋଲି କହିଥାଉ। ବାହାରେ କୁହୁଡ଼ି ହୋଇଥିଲେ କୁହୁଡ଼ିଆ ପାଗ ହୋଇଛି ବୋଲି ଆମେ କହିଥାନ୍ତି। ଏଇ ଯେମିତି ମେଘୁଆ ପାଗର ଗୋଟେ ଛବି ମୁଁ ତୁମକୁ ଦେଖାଉଛି, କୁହୁଡ଼ିଆ ପାଗର ଛବି, ନିର୍ମଳ ପାଗର ଛବି, ଟାଣ ଖରା ପାଗର ଛବି, ଟିପି ଟିପି ବର୍ଷା ପାଗର ଛବି, ଜୋର ବର୍ଷା ପାଗର ଛବି, ଏସବୁ ପାଣିପାଗର ସଂକେତ। ଜଳବାୟୁର ପ୍ରଭାବ ଆମ ଉପରେ ସଦାସର୍ବଦା ପଡ଼ିଥାଏ, ପରିବେଶ ଉପରେ ପଡ଼ିଥାଏ। ଯେମିତି ବର୍ଷା ଦିନେ ଆମେ ବିଦ୍ୟାଳୟକୁ ଛତା ଓ ରେନକୋଟ୍ ପିନ୍ଧି ଆସିଥାଉ। ଅତ୍ୟଧିକ ଖରାବେଳେ ବାହାରକୁ ଗଲାବେଳେ ଛତା ନେଇ ଯାଇଥାଉ। ଅଳ୍ପ ବର୍ଷା ଓ ଖରାବେଳେ ଗୁଳୁଗୁଳି ଅନୁଭବ କରିଥାନ୍ତି। ଶୀତଦିନେ ଅତ୍ୟଧିକ ଥଣ୍ଡା ଅନୁଭବ ଯୋଗୁଁ ଗରମ ପୋଷାକ ପିନ୍ଧିଥାଉ। ତେବେ ଏ ପାଗ କହିଲେ କ'ଣ? କୌଣସି ଏକ ଦିନର, ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଆଉ ଏ ପାଗକୁ ଲକ୍ଷ୍ୟ କରି ବା ପାଗ ଦେଖି ଖେଳ, ଉତ୍ସବ, ମେଳା, କୌଣସି କାର୍ଯ୍ୟକ୍ରମର ଦିନ ଧାର୍ଯ୍ୟ ହୋଇଥାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ପର୍ବରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଗର ସୂଚନା ଦିଆଯାଇଥାଏ। ଏଇ ଯେମିତି ନିର୍ମଳ ପାଗର ସଂକେତ, ମେଘୁଆ ପାଗର ସଂକେତ, କୁହୁଡ଼ିଆ ପାଗର ସଂକେତ, ଟାଣ ଖରା ପାଗର ସଂକେତ, ଟିପି ଟିପି ବର୍ଷା ପାଗର ସଂକେତ, ଜୋର ବର୍ଷା ପାଗର ସଂକେତ, ଏସବୁ ସୂଚନା ଦିଆଯାଇଥାଏ। ଗୋଟିଏ ସପ୍ତାହର ପାଗ କିପରି ରହୁଛି, ତା ପାଇଁ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ଏଇଭଳି ସାରଣୀ ଯେ ସପ୍ତାହର ପ୍ରତ୍ୟେକ ଦିନର, ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ପାଗ କିପରି ରହୁଛି, ତାକୁ ପୂରଣ କରିବା ଏବଂ ପରବର୍ତ୍ତୀ ସପ୍ତାହରେ ତାକୁ ଲକ୍ଷ୍ୟ କରିବା ଯେ ପ୍ରତିଦିନ ପାଗ କେମିତି ବଦଳି ଯାଉଛି। ସେଭଳି ଦିନର ସମୟ ସୀମାକୁ ଆମେ ଯଦି ଲକ୍ଷ୍ୟ କରିବା, ପ୍ରତିଦିନ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ବଦଳିଥାଏ। କ୍ୟାଲେଣ୍ଡର କିମ୍ବା ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟର ସୂଚନା ଦିଆଯାଇଥାଏ। ଫଳରେ ଦିନ ଓ ରାତି ସମୟର ଅବଧି ଜାଣି ହୁଏ। ଲକ୍ଷ୍ୟ କରିଥିବ, ଶୀତ ଦିନରେ ରାତିର ଅବଧି ବେଶ ଅଧିକ ହୋଇଥାଏ। ଶୀତ ଦିନରେ ଶୀଘ୍ର ସୂର୍ଯ୍ୟାସ୍ତ ହୋଇଥାଏ। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଏକ ସୂଚନା ସାରଣୀ ଦିଆଯାଇଛି। ଲକ୍ଷ୍ୟ କର, ଜୁଲାଇ ମାସର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ଦିଆଯାଇଛି। ଏଠି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ, 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ, 20ରୁ 31 ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ଦିଆଯାଇଛି। ଏହି ସାରଣୀର ତଥ୍ୟକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଜାଣିବା ପ୍ରଥମ 10 ଦିନରେ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍ ଓ ତୃତୀୟ 10 ଦିନରେ 4 ମିନିଟ୍ ବ୍ୟବଧାନ ରହୁଛି। ଠିକ୍ ସେହିପରି ସୂର୍ଯ୍ୟାସ୍ତ ସମୟର ବ୍ୟବଧାନ ମଧ୍ୟ ପ୍ରଥମ 10 ଦିନରେ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍ ଓ ତୃତୀୟ 10 ଦିନରେ 4 ମିନିଟ୍ ରହୁଛି। ଆମେ ଘରେ କ୍ୟାଲେଣ୍ଡର କିମ୍ବା ପାଞ୍ଜି ଦେଖି ଆଗାମୀ ମାସର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟକୁ ନେଇ ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ଖବରକାଗଜରେ ପାଣିପାଗର ବିବରଣୀର ସୂଚନା ଦିଆଯାଇଥାଏ। ତମେ ଲକ୍ଷ୍ୟ କରିଥିବ, ବେଳେବେଳେ ଏଇଭଳି ସୂଚନା ଦିଆଯାଇଥାଏ: ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35.7 ଏବଂ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 61 ଭାଗ, ସୂର୍ଯ୍ୟୋଦୟ 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ 6ଟା 14 ମିନିଟ୍। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଓ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ। ବର୍ତ୍ତମାନ ତୁମେ ଜାଣିଲ, ଏପରି ବିବରଣୀରୁ ସର୍ବୋଚ୍ଚ, ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ ଓ ଆର୍ଦ୍ରତାର ସୂଚନା ମିଳିଥାଏ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳରାଶ କଣିକାର ପରିମାଣକୁ ନେଇ ହିସାବ କରାଯାଏ। ଏ ହିସାବର ପ୍ରଣାଳୀ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ବାୟୁରେ ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳି ଲାଗେ, ଝାଳ ବୁହେ, ବିରକ୍ତିକର ଲାଗେ ଅଧିକ ଗରମ ଯୋଗୁଁ। ବାୟୁରେ ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଲାଗେ। ଓଦା ଲୁଗା ଶୁଖିବାର ଆର୍ଦ୍ରତା ସହିତ କ'ଣ ସମ୍ପର୍କ ଅଛି, ଏ ବିଷୟରେ ଉତ୍ତର ଲେଖି ଆଣିବ। ତେବେ ଆଜି ପାଇଁ ଆମେ ଏତିକିରେ କ୍ଲାସ୍ ରଖିବା ଆଉ ପରବର୍ତ୍ତୀ ଶ୍ରେଣୀରେ ଆଗକୁ ବଢ଼ିବା।